ମନ୍ଦିର କୁ ଲୁଟ୍ କରିଛନ୍ତି, ଯାହାଫଳରେ ଏମାନଙ୍କର ସାହସୀୟ ନାହିଁ ଯେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲି ତାର ଉପଯୁକ୍ତ ଭାବରେ ଗଣନା କରି ପୁନର୍ବାର ରଖିବେ। କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଅନ୍ୟ ଗଜପତି ମାନେ କୋଟି କୋଟି ରତ୍ନଭଣ୍ଡାର ଆଣିକରି ରଖିଥିଲେ ରତ୍ନଭଣ୍ଡାରରେ। ସେ ରତ୍ନଭଣ୍ଡାର ସୁରକ୍ଷିତ ରହିବା କଥା, ବର୍ତ୍ତମାନ ସମୟରେ ତାର ଉପଯୁକ୍ତ ଯତ୍ନ ରହିବା କଥା ଏବଂ ଗଣନା ରହିବା କଥା। ଏ ଲୁଟେରା କିଏ ଯେ ଲୁଟିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି, ଏବଂ ଇଏ ସବୁ ଲୁଟେରା ମାନେ କିଏ ମନ୍ଦିରକୁ ଲୁଟ୍ କରିଛନ୍ତି, ଯାହାଫଳରେ ଏମାନଙ୍କର ସାହସୀୟ ନାହିଁ ଯେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲି ତାର ଉପଯୁକ୍ତ ଭାବରେ ଗଣନା କରି ପୁନର୍ବାର ରଖିବେ। କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ଅନ୍ୟ ଗଜପତି ମାନେ କୋଟି କୋଟି ରତ୍ନଭଣ୍ଡାର ଆଣିକରି ରଖିଥିଲେ ରତ୍ନଭଣ୍ଡାରରେ। ସେ ରତ୍ନଭଣ୍ଡାର ସୁରକ୍ଷିତ ରହିବା କଥା, ବର୍ତ୍ତମାନ ସମୟରେ ତାର ଉପଯୁକ୍ତ ଯତ୍ନ ରହିବା କଥା ଏବଂ ଗଣନା ରହିବା କଥା। ଏ ଲୁଟେରା କିଏ ଯେ ଲୁଟିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି, ଏବଂ ଇଏ ସବୁ ଲୁଟେରା ମାନେ କିଏ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।